ଏ ମୋତେ ବିହାଓ ମୋତେ ବିହାଓ ପାଞ୍ଚ ଟଙ୍କା ଦେଇଛ ମୋତେ ବିହାଓ ମୋତେ ବିହାଓ କୁହନା କଲା ତୁ ଡାଇଲଗ ଠିକ ସେ ଯାଇ କହିପାରବା আজকাল টুকেল কে ঘৃণা করছন না বল কা করি মুই তোতে ফসাউছে টুকেল কে কেতে বলে মুই ঘৃণা করি মুই তোতে হ হ বলছে কি কইবো কি তুমি যেন সিস্টেম রে আছো তোমকে টুকেল কে দরকার হ্যাঁ বে ঠিক আউতলে না তুমি কইছু সেন কি যে তোর যেন টুকেল থিলা মরিং হলা তুই ডাইরেক্ট উগাই দি টুকেল মানকু তো তুমি পিলা মানে বড়া খরা ভাবুছো সম্পত্তি রখি দিলে কা করব তোমার কেতে আছে বলবু মুই কহমি রখি দাও না কেন আনব টুকি ফিল্টার ছিলাম ଏଇଟା ସାରି ତୁମେ ପିଇବ ହଁ ଭାଇ ସରମ ନାଇଁ ରହିବା ମୋତେ ବୋବା ବୋଲୁଛେ କା କରି ମୋତେ ଟୁକେଲ ନା ମିଲେ ମୁଁ ଭଗବାନ କେ ଲାଗ ଦେମି ମୋତେ କା କରି ଟୁକେଲ ନା ମିଲେ କହ ଶୁଣ ମୋର କଥା କହ ତମର ନେଇ ଯେନ୍ ଟୁକେଲ ଥିଲା ଭଗବାନ ରଖି ଦେଇଥିଲି ଭଗବାନ ମୋ ଲାଗି ଟୁକେଲ ଟେ ରଖିଥିଲା କା ଭଗବାନ ସବକଲେ ରଖି ଦେଇଥିସନ୍ ଗୋଟେ ଗୋଟେ ଯୁଡି ହଁ ଜାଣିଲ ହେନ୍ତା ତମର ଲାଗି ବି ଗୋଟେ ଯୁଡି ରଖା ହେଇଥିଲା ହେଲେ ସେ ଟୁକେଲଟା ତମର ପେଟେ ମରିଗଲା ମରିଗଲା ହଁ ମରିଗଲା ବୋଲେ ମୁଇଁ କାହାକେ ବି ଆହେମି ମୁଇଁ କାହାକେ ବି ଆହେମି ଚାଲ ମୁଇଁ କାହାକେ ବି ଆମି ଗୋଟେ କଥା କହିମି କା ଏ ନୁନି ପାଞ୍ଚ ଟଙ୍କା ଦେଲି କେହି ତମକୁ ମୋତେ ବିହାହ ନ ଅଧିକା କିଛି ନାହିଁ ମାଗିବାର ମୁଁ ଶହ ଶହ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଅଛି ଭଗବାନ ମତେ ଖାଲି ମାଗି ଗୋଟେ ଦେ ଭଗବାନ ଭାବିଲୁ ବା ଦଶ ଟଙ୍କିଟେ ଧର ନେଲୁ ମତେ ସରମ ନେଲା ବା ତତେ ଦଶ ଟଙ୍କିଟେ ଦେଲୁ ମୁଁ କିଏ ହେ ଧର ପାଞ୍ଚ ତୁଇ ଧର କାଣ ଭାବିଲୁ ଆର ମତେ ଦଶ ଟଙ୍କିଟେ ଦେଇ ନେଲୁ ମୁଇଁ ଭଗବାନକେ ମାଗୁଛେ ତତେ ମାଗିଲି ତୋର ବୁଆକେ ମାଗିଲି ତୋର ମାଆକେ ମାଗିଲି ମୁଇଁ ଭଗବାନକେ ବୋଇଲି ହେ ଭଗବାନ ମାଗି କେତେ ଟୁକେଲ କେତେ ଦେଲି ତୁ କାଁ କରି ଦଶ ଟଙ୍କା ଦେଲୁ ବେ ତୁଇ ଭଗବାନ ହେ ବାବା ଶୁଣ ତମକୁ ଟୁକେଲ ନେଇ ମିଲି କାହାକେ ତୁଇ ବାବା ବୋଲୁଛୁ ଏ ମୁଇଁ ବାବା ଏ ଏ ମୁଇଁ ବାବା ହେ ମୁଇଁ ବାବା କହିଲା ମୋ କଥା ଶୁଣ ପହିଲା ଶୁଣ ମୋତେ ବାବା ବୋଲୁଛୁ ଆଚ୍ଛା ଶୁଣ ଶୁଣ ମୋ କଥା ଶୁଣ ଶାନ୍ତିରେ ଶୁଣ ଟିକେ ତମକୁ ଟୁକେଲ ନାଇଁ ମିଲି ହେଲା ଭଗବାନ ତମର ଲାଗି ଯେନ୍ ଟୁକେଲ ଗଢି ଦେଇଥିଲି ସେ ଟୁକେଲ ତାର ମାର ପେଟେ ମରିଗଲା ଆଚ୍ଛା ଭଗବାନ ଟୁକେଲ ଗଢ଼ସି କା କହ ବୋଲୁ ନ ଏତକି ଦୂର ଥିଲା ଯାଉ ନ ଭଗବାନ ଏ ଭଗବାନ ମୁଇଁ ଯଦି ଦୁଇ ଅଢ଼େଇଶହ ନଡ଼ିଆ ଦେଲି ଭଗବାନ ମୁଁ କେ ପଇସା ଅଭାବ ଲକ୍ଷ ଲକ୍ଷ ଟଙ୍କା ରଖିଲା ଲୋକ ମୁଇଁ ଖାଲି ମାଝି ଗୁଟେ ଦେ ଭଗବାନ ତୁ କେ ଟିକେ ମାଝି ଗୁଟେ ମୋ ଲାଗି ସେଦିନ କରିନେ ରେ ଭଗବାନ ହେ ଭଗବାନ ମାଝି ଗୁଟେ ଦେ ଭଗବାନ କା ବୋଲୁ ରେ କା ବୋଲୁ ରେ ଚୁତିଆନ ଗୁ ଖାଏ ଦଶ ଟଙ୍କିଟେ ଧରି ନେଲୁ ମୁଇଁ କାଣ ଭିକାରି ମୁଇଁ ଖାଲି ଟୁକେ ସେ ନୁରୁଛେ ରେ ମୋର ମା ଶୁଣ ତ ବାବା ତତେ ଟୁକେ ନାଇଁ ମିଲି ଶୁଣ ତ ନାଇଁ ଶୁଣ ତ
काको तू इटा ना कर तका तो बहनु चांटी जाबु जनी आ रहा बोची में भगवान मनो काण ना ना भगवान संपत्ति होछे 17 एकड़ जमीन छे 8-10 लाख टंका छे मैं तुमको नोड़िया भी देबी बेली भगवान पतिरे टोंगरा गिन में बेली भगवान नोड़िया सब नोड़िया तो देबी बेली मते खाली तू केटी दिया प्रभु तू केल बुटे देई देता भले के नी महापुरुष तमन नारे 8-2-300 नोड़िया पीटी देमी मते तू केल से दियो प्रभु माजी टेल दियो प्रभु बाबा एते नियो काना घिन जाबो के बाबा रे क्या कहा के दी बाबा कहां सुनु गा दे कोई ना पोले जे फिर डाके हां किछी नहीं ठीक थला हां हसी ना भी बोला बाजी हम हसी ने वाला लगे नहीं नहीं